ଆୟ ଦୟାମୟ ଆୟ ଦୟାମୟ ପିତ ବିଆଲି ଦେନ ଦୟାବ ପିତ ଦେନ ଦୟାବ ହଁ ତାପରେ ଦେନ ପିତି ଦେବା ବାପା କାମ କରି ବାପା ତୁ ବାପା କାମୁଟୁ ଯିବେ ବାପା ମୁଁ କାମୁଟୁ ଯିବେ ବାପା ମୁଁ କାମୁଟୁ ଯିବେ ହଁ ସେତିକି ତାପରେ ଗୁରୁ ବ୍ରହ୍ମା ଦୁଲିରମା ପିତୁନୁ ହଁ ଜୋର ଜୋର କହ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦୁଲୁ ପିତୁ ଦୁଲୁ ରମା ପିତୁନୁ ଗୁରୁଦେବ ମହେଶ୍ୱର ମୈତଲ ଦୁଲୁ ରବା ଗୁରୁ ସାକ୍ଷାତ ପରମ ବ୍ରହ୍ମ ଦୁଲୁ ବାଟାକି ଆତମ ଦମା ବାସ୍ ହଁ ତସ୍मै ଶ୍ରୀ ତାପରେ ଗୁରବେ ନମଃ ତୁଲା ଦେଇନି ଆମ ହଁ ବା ପଳା ପଳା ଦେ ବାପାଙ୍କୁ ମତେ ଯାହା ନା ମାକୁ ମାକୁ ବାସ୍ ହଁ